ମାନେ ବିଶ୍ୱାସ କର ସାଙ୍ଗମାନେ କି ଜିନ୍ଦଗିରେ ମୋଠୁ ବଡ଼ କୋଢ଼ିଆ ମୁଁ ଆଉ କୋଉଠି ଦେଖିନି, ପୁରା ସଂସାରରେ ଦେଖିନି। ମାନେ କାହିଁକି କହୁଛି ଏ କଥା ଜାଣିଛ? କି ମୋତେ କିଛି ଜିନିଷ ଭଲ ହିଁ ଲାଗୁନି ୟାର। ମୋତେ କାମ କରିବାକୁ ଇଚ୍ଛା ହଉନି, ମୋତେ ସକାଳୁ ଉଠିବାକୁ ଇଚ୍ଛା ହଉନି, ମୋତେ କାହା ସହିତ କଥା ହେବାକୁ ଇଚ୍ଛା ହଉନି। ମୁଁ ଏତେ ଅଳସୁଆ ମୁଁ ନିଜେ ବି ଜାଣିନଥିଲି। ମୋ ଘରେ ମୋତେ ଜିନ୍ଦଗିରେ କହିଥିଲେ କି ବେଟା, ତୁ କିଛି କରିପାରିବୁନୁ। ଯଦି ତୋର ଏଇ ହରକତ ରହିଲା, ତୁ ଜିନ୍ଦଗିରେ କିଛି କରିପାରିବୁ ନାହିଁ। ମୋତେ ସତରେ ଲାଗୁଛି ୟାର, ମୁଁ କିଛି କରିପାରିବିନି। ମୋତେ ସବୁ 10 ମିନିଟ୍ରେ ଥରେ ନୂଆ ନୂଆ ଜିନିଷ ଦରକାର, ନୂଆ ନୂଆ ଜିନିଷ ମୋ ମାଇଣ୍ଡରେ ଆସୁଛି। କାଲି ମୁଁ କହିଥିଲି କି ମୁଁ ପୋଲିସ ହେବି, ଆଜି ମୁଁ କହୁଛି କଣ୍ଟେଣ୍ଟ କ୍ରିଏଟର ହେବି, ପହରଦିନ ମୁଁ କହିଥିଲି ଯେ ମୁଁ ପଲିଟିକ୍ସରେ ଯିବି। ଭାଇ, ମୁଁ ନିଜେ ଜାଣିନି ମୁଁ କୋଉଥିରେ କ'ଣ କରିବି। ମାନେ ମୋ ପରିକା ପିଲା, ମୁଁ ଭାବି ପାରୁନି କି ମୋ ପରିକା ପିଲା ଜିନ୍ଦଗିରେ ବଞ୍ଚିକି ରହିକି ଲାଭ ବୋଲି। ମୁଁ କରିବି କ'ଣ? ମୋତେ ମାନେ ବିଶ୍ୱାସ କର, କାଲି ମୁଁ ଏଇ ଗୋଟେ ମାଇକ୍ ମଗେଇଲି ହେଲା, କଣ୍ଟେଣ୍ଟ କ୍ରିଏଟ୍ କରିବି କହିକି। ମୋତେ କାଲି ଭଲ ଲାଗିଲା ଏଇ ଜିନିଷଟା, ମୋତେ ଆଜି ଆଉ ସେ ଜିନିଷ ଭଲ ହିଁ ଲାଗୁନି। ମୁଁ ଖୁଦ୍ ଜାଣିନି ମୋତେ କାହିଁ ଭଲ ଲାଗୁନି। ମାନେ ମୁଁ କରିବି ତ କରିବି କ'ଣ? ତମମାନେ ମୋତେ ଏବେ ଆନ୍ସର ଦିଅ, ମୁଁ କରିବି ତ କରିବି କ'ଣ? ମୋତେ କିଛି ଭଲ ହିଁ ଲାଗୁନି ୟାର। ମୋଠୁ ବଡ଼ କୋଢ଼ିଆରେ ମୁଁ ଆଉ କୋଉଠି ଦେଖି ହିଁ ନାହିଁ। ତ ମୋ ପରିକା କୋଢ଼ିଆ ଯେଉଁମାନେ ଅଛ ନା, ପ୍ଲିଜ୍ ମୋତେ ଟିକେ ଆନ୍ସର ଦିଅ, ମୋତେ କମେଣ୍ଟ କର କି ମୁଁ କରିବି କ'ଣ। ଓକେ, ବାଏ, ଜୟ ଜଗନ୍ନାଥ।